ଆଜି ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ଶନିବାର ମଧ୍ୟାହ୍ନ ସୁଦ୍ଧା ସେଣ୍ଟର ୱାଇଜ୍ ରେଜଲ୍ଟ ପ୍ରକାଶ କରୁ ଏନ୍ଟିଏ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ଟି ଟ୍ୱେଣ୍ଟି ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦିନିକିଆ ପାଇଁ ରୋହିତଙ୍କୁ ମିଳିଲା ଦାୟିତ୍ୱ ଭାରତ ହାତରେ ପ୍ୟାରିସ୍ ଅଲମ୍ପିକ୍ ସୁରକ୍ଷା ସିଆର୍ପିଏଫ୍ର ଦୁଇଟି K9 ଟିମ୍କୁ ମିଳିଛି ଦାୟିତ୍ୱ ଜାମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ଦୁଇ ଆତଙ୍କବାଦୀ ନିହତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍କେଟ୍ ନିକଟରେ ଠେଲାପେଲା ଗାଡ଼ିରୁ ଓହ୍ଲାଇ ବୁଝାସୁଝା କଲେ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡ ନିର୍ମାଣ ପୂର୍ବରୁ ଘୁଷିଡ଼ିଲା ସିଗ୍ନେଚର୍ ବ୍ରିଜ୍ ଅତ୍ୟଧିକ ଓଜନ ଯୋଗୁଁ ଢଳିଗଲା ତେତିଶ କେଭି ବିଦ୍ୟୁତ୍ ତାର ସହ ଧକ୍କା ହେଲା ତାଜିଆ ପ୍ରଚଣ୍ଡ ବିସ୍ଫୋରଣ ସହ ଦଳାଚକଟା 1 ମୃତ 7 ଘଣ୍ଟା ପରେ ସରିଲା ରତ୍ନମୁଣ୍ଡା ରହକାର ସ୍ଥାନାନ୍ତର ସାପ ଓ ସୁଡ଼ଙ୍କ ଗୁଜବ ବୋଲି କହିଲେ କମିଟି ଅଧ୍ୟକ୍ଷ ବିଏସ୍ପି ସାଂସଦଙ୍କୁ ମଞ୍ଚ ଉପରେ ଶକ୍ତ ଚାପୁଡ଼ା ମାରିଲା ମହିଳା ନିର୍ବାଚନରେ ଟିକେଟ୍ ନ ମିଳିବାକୁ ନେଇଥିଲେ ଅସନ୍ତୁଷ୍ଟ ଶ୍ରୀକ୍ଷେତ୍ର ପୁରୀରେ ଆଜି ସମ୍ପନ୍ନ ହୋଇଛି ପବିତ୍ର ଅଧରପଣା ନୀତି ରଥ ଉପରେ ବିରାଜିତ ଦାରୁ ବିଗ୍ରହଙ୍କୁ ଆଜି ଲାଗି ହେବ ପବିତ୍ର ଅଧରପଣା ହସ୍ପିଟାଲରେ ଭର୍ତ୍ତି ହେଲେ ଜାହ୍ନବୀ କପୁର ଦୁଃଖ ପ୍ରକାଶ କଲେ ଫ୍ୟାନ୍ସ ପ୍ୟାରିସ୍ ଅଲମ୍ପିକ୍ସରେ କିଟ୍ର 12 ଖେଳାଳି କିଟ୍ ପକ୍ଷରୁ ପ୍ରତି ଖେଳାଳିକୁ 7 ଲକ୍ଷ ଟଙ୍କାର ପ୍ରୋତ୍ସାହନ ହିଂସାତ୍ମକ ବିରୋଧ ଭିତରେ ସତର୍କ ହେଲା ଭାରତୀୟ ଦୂତାବାସ ଜାରି କଲା ଆଡଭାଇଜରି ଓ ହେଲ୍ପଲାଇନ୍ ନମ୍ବର ବସି ରହୁଥିଲାଙ୍କ ବାଥରୁମ୍ର ଭିଡିଓ ଲିକ୍ ୟୁଜର ଦେଲେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରିଲ୍ସ କରୁଥିବା ବେଳେ ଖସିଗଲା ଗୋଡ଼ 300 ଫୁଟ ଗଭୀର ଖାଇକୁ ଖସି ଇନଷ୍ଟାଗ୍ରାମ ଇନ୍ଫ୍ଲୁଏନ୍ସର ମୃତ୍ୟୁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ରହୁଛି ନମସ୍କାର।